ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଅଛି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କର। ଆମର ତ ଲକ୍ଷ୍ୟ ଅଛି, ଆମେ ଓଡ଼ିଶାର ଯେଉଁଠି ଅନୁନ୍ନତ ଅଞ୍ଚଳ ଅଛି ସେଠି ମଧ୍ୟ ଆମେ ଶିକ୍ଷାର ପ୍ରସାର କରିବୁ, ଶିକ୍ଷା ବିଦ୍ୟାଳୟ ତିଆରି କରିବୁ। ତା ସହିତ ଓଡ଼ିଆ ଭାଷାର ବିକାଶ ପାଇଁ ଯେଉଁ ସରକାର ଆମେ ଉଦ୍ୟମ କରିଛନ୍ତି, ଆମେ ତାକୁ ଆଉ ଦୁଇ ପାଦ ଆଗ ନେବା ପାଇଁ ଓଡ଼ିଶା ବାହାରେ ଯେଉଁଠି ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେଠି ମଧ୍ୟ ଆମେ ଏହି ଶିଶୁ ବିକାଶ ବିଦ୍ୟା ମନ୍ଦିର ସ୍ଥାପନ କରିବା ପାଇଁ ଆମେ ଉଦ୍ୟମ କରିଛୁ। ଏହି କମିଂ ବର୍ଷେ ଦୁଇ ବର୍ଷ ଭିତରେ ମଧ୍ୟ ଆମ ଓଡ଼ିଶା ବାହାରେ ମଧ୍ୟ ଆମ ଓଡ଼ିଆ ଲୋକମାନଙ୍କ ପାଇଁ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିବ। ଅବସରପ୍ରାପ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଭାରତ ସରକାରଙ୍କ ଦ୍ୱାରା ଆମର ଏ ଯେଉଁ ସମ୍ପାଦକ ସମ୍ମିଳନୀ ହେଉଛି, ଆମର ମୂଳ ଲକ୍ଷ୍ୟ ହେଲା ଆମେ ବସିକରି ଆମର କ'ଣ କ'ଣ କାର୍ଯ୍ୟ ଏପର୍ଯ୍ୟନ୍ତ କରିଛୁ ଏବଂ ଆଗକୁ ଆଉ କେଉଁ ପ୍ରକାର କାର୍ଯ୍ୟକ୍ରମ ଆଗେଇକି ନେବୁ ସେଇଟା ବିଷୟରେ ଅନୁଚିନ୍ତନ କରିବା। ଆପଣ ଯେଉଁ ମାତୃଭାଷା କଥା କହୁଛନ୍ତି, ଧୀରେ ଧୀରେ ଏଇ ଆଗାମୀ 10 ବର୍ଷ ଭିତରେ ଆପଣ ଦେଖିବେ ପୁଣି ଆମେ ଫେରିଯିବା ସେଇ ମାତୃଭାଷାକୁ। ଇଂରାଜୀ ଭାଷାର ପ୍ରସାର ବର୍ତ୍ତମାନ ଯେତେ ଜୋର ଚାଲିଛି, ମାତୃଭାଷାର ପ୍ରସାର ମଧ୍ୟ ସେତିକି ଜୋର ଚାଲିବ। କାରଣ ଧୀରେ ଧୀରେ ଆପଣ ଦେଖନ୍ତୁ, UPSC ପରୀକ୍ଷା ହେଲା, ଆଡ଼ଭାନ୍ସ ନିଟ୍ ପରୀକ୍ଷା ହେଲା, ବା ସମସ୍ତ କମ୍ପିଟେଟିଭ୍ ପରୀକ୍ଷାରେ ପିଲାମାନେ ମାତୃଭାଷାରେ ପରୀକ୍ଷା ଦେଇପାରିବେ। ସରକାର କରୁଛନ୍ତି ଏବଂ IAS OAS ସବୁ ପରୀକ୍ଷା ମାତୃଭାଷାରେ ଦେଇହେବ। ସେଥିପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି ଆମ ଦ୍ୱାରା ବି ହେଉଛି। ଆଗାମୀ 10 ବର୍ଷକୁ ଆଖି ଆଗରେ ରଖିକି ଆମକୁ ସେଥିପାଇଁ ଆମର ପିଲାମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ଯଦି ଆଜିଠାରୁ ପ୍ରସ୍ତୁତ ହେବା, ଆଉ 10-12 ବର୍ଷ ଭିତରେ ଆମ ପିଲାମାନେ ପୁଣି ଭାରତୀୟ ସ୍ତରରେ ବା ଜାତୀୟ ସ୍ତରରେ ପୁଣି ସେଇ ଆଗ ଭଳି ନାଁ ରଖିବେ ଏବଂ ନା ସଂଖ୍ୟା ତାଙ୍କର ବଢ଼ିବ। ତେଣୁ ସେଥିପାଇଁ ଆମେ ଗୋଟେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଇଏ ଗୋଟେ ପ୍ରକାର ଆନ୍ଦୋଳନ କୁହନ୍ତୁ, ମାତୃଭାଷା ଆନ୍ଦୋଳନ ଆଉ ପ୍ରକାର ଆରମ୍ଭ କରୁଛି ଆମର ଯେଉଁ ସମିତି। ସେଥିରେ ଆମ ପିଲାମାନଙ୍କୁ ଇଂରାଜୀ ଭାଷାର ଶିକ୍ଷା ଦେବୁ, ତା ସହିତ ମାତୃଭାଷା ଉପରେ ଗୁରୁତ୍ୱ ଦେଇ ପିଲାମାନଙ୍କୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରିବୁ ସମସ୍ତ। ମୋ ନାଁ ଦୁର୍ଯ୍ୟୋଧନ କାଠୁଆ। ମୁଁ ଆଗରୁ ସବୁ ଯେଉଁ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଭାରତୀରେ ବି କାର୍ଯ୍ୟ କରିଛି, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରିଛି। ଏଠି ବର୍ତ୍ତମାନ ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି ସେଇଟା ହେଉଛି ଯେ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ କେମିତି ଏଇଭଳି ସ୍କୁଲ ନିର୍ମାଣ କରାଯାଇପାରିବ, ଏ ଦାୟିତ୍ୱ ଦିଆଯାଇଛି। ତେବେ ଏଇ ଯେଉଁ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ଯାହା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସେଇଟା ହେଉଛି, ଏକରେ ତ ଆଜ୍ଞା କହିଲେ ମାତୃଭାଷାରେ ଶିକ୍ଷାଦାନ, ଦୁଇରେ ଜଣେ ଭଲ ମଣିଷ କରି ଗଢ଼ିବା, ବିଦ୍ୟାଦାନ ସଙ୍ଗେ ସଙ୍ଗେ ରାଷ୍ଟ୍ରଭକ୍ତ ଶିଶୁ ଗଢ଼ିବା ଆମର ଲକ୍ଷ୍ୟ, ଯେ ସେ ତା ମାଟିକୁ, ତା ମାଆକୁ, ତା ରାଷ୍ଟ୍ରକୁ ଭୁଲି ନଯାଉ ଏବଂ ଜଣେ ଭଲ ମଣିଷ ହିଁ ସେ ଗଢ଼ିହେଉ। ତେଣୁ ଆମେ ଭଲ ମଣିଷ କରି ଗଢ଼ିବା ପାଇଁକି ସେଇଭଳି ଆଚାର୍ଯ୍ୟ ବି ରଖିବା, ସେଇଭଳି ଶିକ୍ଷକ ବି ରଖିବା, ତାଙ୍କର ପ୍ରଶିକ୍ଷଣ କରିବା। ଏବଂ ଆଜି ଯାହା ହେଉଛି ସେଇଟା ହେଉଛି ସମ୍ପାଦକ ସମ୍ମିଳନୀ। ସମ୍ପାଦକମାନେ ହେଉଛନ୍ତି ଦ୍ୟାର୍ ଦ ଏଜୁକେସନାଲ ଆଡ଼ମିନିଷ୍ଟ୍ରେଟର୍ସ, ସେମାନେ ଶିକ୍ଷା କ୍ଷେତ୍ରରେ ଏକ ପ୍ରକାର ସମ୍ପର୍କ ରଖି ସମସ୍ତ ବ୍ୟବସ୍ଥା ସମ୍ଭାଳିବେ। ତେଣୁ ଯଦି ସେମାନଙ୍କର ପ୍ରଶିକ୍ଷଣ ନ ହେବ ବା ତାଙ୍କର ଯେଉଁ ଚିନ୍ତନ ଅଛି ସେ ଚିନ୍ତନରେ ଯଦି ସ୍ପଷ୍ଟତା ନ ରହିବ, ଆମେ ଆମ ଲକ୍ଷ୍ୟ ହାସଲ କରିପାରିବା ନାହିଁ। ତେଣୁ ସମ୍ପାଦକ ସମ୍ମିଳନୀର ବହୁତ ଗୁରୁତ୍ୱ। ଭାରତୀୟ ଶିକ୍ଷା ଆଉ ଗବେଷଣା ପରିଷଦ ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ଯେକୌଣସି ଜାଗାରେ ଓଡ଼ିଆମାନେ ଅଛନ୍ତି, ଓଡ଼ିଆମାନଙ୍କ ଭିତରେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଆରମ୍ଭ କରି କେମିତି ଆମର ମାତୃଭାଷାର ଉନ୍ନତି ହେବ ସେ ଦିଗରେ ଉଦ୍ୟମଶୀଳ ଅଛି। ବର୍ତ୍ତମାନ ଓଡ଼ିଶାରେ 14ଟି ଜିଲ୍ଲାରେ ଆମର ବିଦ୍ୟାଳୟ ଅଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ ଆମେ ପୁରା ଏଇ ବର୍ଷ ଭିତରେ 30ଟା ଜିଲ୍ଲା ପରିପୂର୍ଣ୍ଣ କରିନେବୁ। ତ 30ଟା ଜିଲ୍ଲାରୁ ଅନେକ ଜାଗାରେ ସମ୍ପର୍କ ଆମର ରହିଛି, ଆଉ ସେଇ ଜାଗାରେ ମଧ୍ୟ ବିଦ୍ୟାଳୟ ଆରମ୍ଭ କରିବା ପାଇଁ ଇଏ ଗୋଟିଏ ଉଦ୍ୟମ। ଆଜି ଆମେ ସମ୍ପାଦକମାନଙ୍କର ବୈଠକରେ ସେ ବିଷୟରେ ଆଲୋଚନା କରିବୁ। ଆଲୋଚନା କଲା ପରେ ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବିଦ୍ୟାଳୟମାନେ ଆରମ୍ଭ ହେଉ, ଇଏ ଉଦ୍ୟମ ଆମର ରହିଛି। ଓଡ଼ିଶା ବାହାରେ
ଉଦ୍ୟମ ପାଇଁ ଆମେ ଚେଷ୍ଟା କରିଛୁ, କମିଟି କରିଛୁ, ଅନ୍ୟାନ୍ୟ ଆମର ଯେଉଁ ଏଜେଣ୍ଟମାନେ ଅଛନ୍ତି ଯେଉଁମାନେ ସେ ଜାଗାରେ ଯାଇକି ସମ୍ପର୍କ ସ୍ଥାପନ କରିବେ ସେ ଦିଗରୁ ମଧ୍ୟ ଆମର ଚେଷ୍ଟା ଚାଲିଛି, ଆଉ ବହୁତ ଚଞ୍ଚଳ ଆମେ ଚେଷ୍ଟା କରୁଛୁ ଆମର ମାତୃଭାଷାର ଉନ୍ନତି